ଚାଲନ୍ତୁ, ଆଜି ଦେଖିବା ମୋ ବୋଉ ହାତ ରନ୍ଧା ସୁନସୁନିଆ ଶାଗ ଭଜା। ସେଥିପାଇଁ ଏଠି ମୋ ବୋଉ ଦେଖନ୍ତୁ କେମିତି ଶାଗ ଗୁଡ଼ିକ ବାଛି ନେଇଛି। ଶାଗ ଡେମ୍ଫରୁ ଶାଗ ଗୁଡ଼ିକ ଅଲଗା କରି ନେଇଛି। ଡେମ୍ଫ ଗୁଡ଼ିକ ପକାଇବାନି, ଖାଲି ଶାଗ ଗୁଡ଼ିକ ପକାଇବା। ବର୍ତ୍ତମାନ ମୁଁ ଶାଗକୁ ଭଲ ଭାବରେ ଧୋଇ ନେଇଛି। ଏପଟରେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଶାଗ ଗୁଡ଼ିକୁ ପକାଇ ନେବା। ସବୁତକ ଶାଗ ତ ଆମର କଢ଼େଇରେ ଜାଗା ହେବନି, ତ ଶାଗ ଟିକେ ନରମ ହୋଇଗଲେ ବାକିତକ ଶାଗ ପକାଇ ଆମେ ଗୋଳେଇ ନେବା। ଦୁଇଟି କଞ୍ଚା ଲଙ୍କା ବି ମୋ ବୋଉ ସେଥିରେ ପକାଇ ନେଇଛି, ପକାଇ ଭାଜି ନେଇଛି। ପ୍ରାୟ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖନ୍ତୁ ଶାଗ ଆମର କେତେ କମିଯାଇଛି। ଆଉ ଗୋଟେ କଥା, ଶାଗ ଏଠି ଆମେ ଘୋଡ଼େଇବା ନାହିଁ। ଆଉ ଶାଗ ଭାଜିଲା ବେଳେ ମୁଁ ଲୁଣ ପକାଇବାଟା ଭିଡ଼ିଓ ମୋର ସ୍କିପ୍ ହେଇଯାଇଛି, ତ ଗୋଟେ ଚାମଚ ଲୁଣ ପକାଇ ଆମେ ଭାଜିବା। ବର୍ତ୍ତମାନ ଆମେ ଶାଗ ଗୁଡ଼ିକ ଏହି କଡ଼େଇରେ ହିଁ ମୋ ବୋଉ କେମିତି ଶାଗ ଗୁଡ଼ିକୁ ସାଇଡ଼୍ କରି ନେଇଛି। ମଝିରେ ଟିକେ ଫାଙ୍କା କରି 2 ଚାମଚ ସୋରିଷ ତେଲ ସେ ପକାଇ ନେଇଛି। ଟିକେ ସୋରିଷ ତେଲ ଗରମ ହେଲା ପରେ ଦୁଇଟି ଶୁଖିଲା ଲଙ୍କା ଛିଣ୍ଡେଇକି ଆମେ ପକାଇ ନେବା। ଲଙ୍କା ଛିଣ୍ଡେଇବା ଦ୍ୱାରା ଶାଗରେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଲଙ୍କା ଟିକେ ଭାଜି ହେଇଗଲା ପରେ ଗୋଟେ ଚାମଚ ଫୁଟଣ ପକାଇ ଭାଜି ନେବା। ଫୁଟଣ ଟିକେ ଭାଜି ହେଇଗଲା ପରେ ସାତ ଆଠଟି ରସୁଣ କୋଲାକୁ ଭଲ ଭାବରେ ଛେଚି ତାକୁ ଟିକେ ଭାଜି ନେବା। ରସୁଣକୁ ବେଶୀ ଭାଜିବାନି, ହାଲକା ଟିକେ ଭାଜି ନେବା। ରସୁଣ ଟିକେ ହାଲକା ଭାଜି ହେଇଗଲେ ଶାଗ ସହିତ ମିଶାଇ ଭଲ ଭାବରେ ଦେଖନ୍ତୁ କେମିତି ଏପଟ ସେପଟ କରିକି ମୋ ବୋଉ ଭାଜି ନେଇଛି। ଏବେ ପ୍ରସ୍ତୁତ ହେଇଗଲା ସୁନସୁନିଆ ଶାଗ। ନିଅ, ଟେଷ୍ଟ କର।